संदेह रे गंजाम गांगोपुर थाना अधिकारी देवकुमार गमांगंक मृत्यु घटना को नहीं गंजाम पुलिस मृत देवकुमार गमांगंक मांक मध्ये अनेक पार्थक्य रहिछे। पुलिस रो कहिबा अनुसार निज बंधुकर गुळीबाजी मृत्यु होइछि। एपडे थाना अधिकारी को एवं मांक प्रतिक्रिया किंतु भिन्न, जहां घटनार मोड़ को पूरा बदलाई देछि। मांक कहिबा अनुसार दुई जण पुलिस कर्मचारी घर को आसीथिले आउ पुओ सह किछि कथा होइथिले। मु जेतेबेले बाथरूम जाइथिली सेतेबेले गुळी शब्द हला। बाहर को आसला बेले देखिले पुओ रक्त जुड़बुड़ अवस्था रे पड़िछि बोली देवकुमार गमांगंक मां कहिछन्ति ए कथा। अनेपटे भंजनगर आईआईसी एवं भंजनगर एसडीपीओ शुक्रवार थाना को आसीथिबा चर्चा हेउछि, किंतु एने भंजनगर आईआईसी एवं एसडीपीओ गणमाध्यम रे कोनोसी प्रतिक्रिया देइनांति। किंतु किए गुळी मारिछि से दुई जण किए एवं आईआईसी को निज बंदूकरो गुळी बाजिथिले सुधा किए चलाइछि गुळी ताकु नै बढ़ुछि द्वंद्व। ସେ ତିନିଟା ତାରାରେ ପୁଅ ଦୁଇଟା ଅଫିସର ସେ ତିନିଟା ତାର ଅଫିସରରେ ବସିକି ଡାଇନିଂରେ ଖାଇଲେ। ଡାଇନିଂରୁ ଖାଇକରି ଉଠିକି ବେଡ଼୍ରେ ଗଲେ, ବେଡ଼୍ରେ ବସିଲେ। କେତେଟା ସମୟ ଥିଲା ମାଉସୀ? ଏବଂ ସମୟ ମୁଁ ଦେଖିଛି ହେଲେ ବି ଖରାବେଳ ନା ସନ୍ଧ୍ୟା ବେଳ ହେବ। ଦୁଇଟା ଛାତ ଦୁଇଟା ତିନିଟା ଯିବ, ଦୁଇଟା କି ଘଣ୍ଟେ। ତାପରେ କ'ଣ ହେଲା ମାଉସୀ? ତାପରେ ତ ଡାଇନିଂ ଗଲେ, ବେଡ଼୍ରୁମ୍ରୁ ଗଲେ, ଘଟଣାଟା ଘଟିଲା। ମୁଁ ଆଉ ଘର ଭିତରେ ଆପଣ ଥିଲେ? ଘର ମୁଁ ସେତେବେଳେ ଗାଧୋଇବାକୁ ଗଲି, ସେ ଯେଉଁଟା ଘଟଣା ଘଟିଲା ସେତେବେଳେ ମୁଁ ବାଥରୁମ୍କୁ ପଳାଇ ଏମିତି ପକାଇ ଦେଲେ ମୋତେ ସମସ୍ତେ ମିଶିକରି ମୋତେ ହଇରାଣ କରିଦେଲା କା କହୁଥିଲା। ମାତ୍ର ଅଫିସର ମାନେ ସବୁ ମିଶିକରି ବୋଧେ କିଏ କିଏ କହିଥିବେ, ମୁଁ କେମିତି ଜାଣିବି? ଅଫିସର କଥା ଅଫିସର ଜାଣିବ, ପୁଅ ଯେଉଁଟା ଯାହା କହିଲା ସେଇଟା କହୁଛି, ଆହୁରି ଅଧିକା ମୁଁ କେହି ଜାଣିବି। ବାପା ମୋର ବିଶ୍ୱାସରେ ଯାଉଛି, ଆଜିକି 4 ମାସରେ ସେ ପୁରା ମରିଗଲା, ମରିବାକୁ ଗଲା ବୋଧେ। ସେ ତ ପୋଲିସ ଡିପାର୍ଟମେଣ୍ଟ କାମ କରୁଛି, ମୁଁ କହିଲି ବାପା ପୋଲିସ ଡିପାର୍ଟମେଣ୍ଟ କାମ କରୁଛୁ, ଜାଗ୍ରତ ସେ ଟିକେ ଭଡ଼ର ନାହିଁ, ତୁ ନିଜ ଜାଗ୍ରତ ତଳେ ବୋଲି କହିଲି। ତାପରେ ସମ୍ପର୍କ କିଛି ନାହିଁ, ସେ ଆସିନି ମନ୍ଦିର ମୋର ବୋନର ଡେଥ୍ ହେଇଗଲା। ସେ ଆମର ଗୋଟେ ଘଣ୍ଟା ବା ହେଲା ତା ପିସ୍ନାଙ୍କୁ ଦେଖିବା ପାଇଁ କାମ ହେଇଗଲା, ପଡ଼ିଲା ତା ମୋଠୁ ଭଲ ଥିଲା। ତାପରେ କ'ଣ ହେଲା ମୁଁ କେମିତି କହିବି? ଏକ୍ସିଡେଣ୍ଟ ସହିତ କ'ଣ କହିବି?